ଶେଷରେ ମୋତେ ରିଧିର ଜିଦି ଆଗରେ ହାର ମାନିବାକୁ ପଡ଼ିଲା। ଘରେ ବନେଇଲି ଏକଦମ ମାର୍କେଟ ଭଳିଆ ଚକୋ ଚିପ୍ସ କୁକିଜ୍। ଦେଖନ୍ତୁ, ତାର କଲର୍ କେମିତି ହେଇଛି ଆଉ ଭାଙ୍ଗିଲା ବେଳକୁ ଦେଖନ୍ତୁ, ପୁରା ପରଫେକ୍ଟଲି ପୁରା ବନିଛି। ଆଉ ଆପଣମାନଙ୍କୁ ଖାଇକି ଦେଖାଉଛି। ତାର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ଆଉ ମାର୍କେଟ କ'ଣ, ମାର୍କେଟଠୁ ଆହୁରି ବଢ଼ିଆ ହେଇଥିଲା। ଏକଦମ ସହଜ ଉପାୟରେ ବନେଇଥିଲି। କେମିତି ବନେଇଲି, ଚାଲନ୍ତୁ ଦେଖାଉଛି। 50 ଗ୍ରାମ butter, half cup brown sugar, half cup ଚିନି ଗୁଣ୍ଡ ନେଇକି ତାକୁ ଟିକେ ଫ୍ଲଫି ହେଲା ଯାଏ ତାକୁ ଟିକେ ମୁଁ ଫେଣ୍ଟି ଦେଲି। ତାପରେ ନେଇଗଲି ଦେଢ଼ କପ୍ ଅଟା, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର, 1/4 ଟି ସ୍ପୁନ୍ ବେକିଂ ସୋଢ଼ା, ଟିକେ ଭାନିଲା ଏସେନ୍ସ ନେଇକି ଆଉ ଅଳ୍ପ ଟିକେ କ୍ଷୀର ନେଇକି, ଚକୋ ଚିପ୍ସ ନେଇକି ତାକୁ ପୁରା ଅଟା ଚକଟିଲା ଭଳିଆ ଚକଟି ଦେଲି। ଏୟାର ଫ୍ରାୟରରେ ବନେଇଥିଲି। ଟେମ୍ପରେଚର ରଖିଥିଲି 160। 20 ମିନିଟ୍ ବେକ୍ କରିଥିଲି। ଆପଣ ଚାହିଁଲେ କଡ଼େଇରେ ବନେଇ ପାରିବେ, ନହେଲେ ମାଇକ୍ରୋଓଭେନରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଟେକ୍ସଚର ଦେଖନ୍ତୁ, କଲର ଦେଖନ୍ତୁ, ପୁରା ପରଫେକ୍ଟ ବନିଥିଲା। ଟ୍ରାଏ କର।